ଜୟ ଜଗନ୍ନାଥ। ସେ ଭାଇ ଜଣେ ମେସେଜ୍ କରିଛନ୍ତି କି ଆମେ ଅନ୍ ଡ୍ୟୁଟି ପୋଲିସ ଅଫିସରଙ୍କ କ'ଣ ଭିଡ଼ିଓ ସୁଟ୍ କରିପାରିବା? ହଁ, ନିଶ୍ଚୟ ପୋଲିସ ଅଫିସରଙ୍କ ତୁମେ ଅନ୍ ଡ୍ୟୁଟି ଭିଡ଼ିଓ ସୁଟ୍ କରିପାରିବ। ତାପରେ ହେଉଛି, ଯେତେବେଳେ ଆମର ଗୋଟେ କେଉଁଠି ଗଣ୍ଡଗୋଳ ହେଉଛି କିମ୍ବା କୌଣସି ତୁମ ଉପରେ ଅତ୍ୟାଚାର ହେଉଛି, ତୁମେ ତ ଭିଡ଼ିଓ ସୁଟ୍ କରି କରୁଛ। ତ ତା ସହିତ ହେଉଛି, ଯେତେବେଳେ କଥା ଆସେ ପୋଲିସ ଅଫିସରଙ୍କର, ସେତେବେଳେ କିଛି ଲୋକ ମାନେ ଡରିଯାଆନ୍ତି, ତାଙ୍କର ଭିଡ଼ିଓ ସୁଟ୍ କରନ୍ତି ନାହିଁ। ଦେଖନ୍ତୁ, ପୋଲିସ ଅଫିସର ହଉ, ଯିଏ ବି ଇଣ୍ଡିଆର ନାଗରିକ ହୋଇଥାନ୍ତୁ, ତାଙ୍କର ତୁମେ ଭିଡ଼ିଓ ସୁଟ୍ କରିପାରିବ। କ'ଣ ପାଇଁ ନା ତୁମ ପ୍ରୋଟେକ୍ସନ୍ ପାଇଁ ତୁମେ ଭିଡ଼ିଓ ସୁଟ୍ କରିପାରିବ। ପୋଲିସ ଯଦି ପୋଲିସ ତୁମ ସହିତ ଅତ୍ୟାଚାର କରନ୍ତି, ତ ସେଇ ଟାଇମ୍ରେ ବି ତୁମେ ଭିଡ଼ିଓ ସୁଟ୍ କରିପାରିବ। ତାପରେ କଥା ଆସେ, କ'ଣ ଆମେ ଥାନାରେ ଭିଡ଼ିଓ ସୁଟ୍ କରିପାରିବ? ହଁ, ନିଶ୍ଚୟ ଥାନାରେ ଭିଡ଼ିଓ ସୁଟ୍ କରିପାରିବ। କୌଣସି ବି ବହିରେ ଲେଖାଯାଇନି କି ଥାନାରେ ତୁମେ ଭିଡ଼ିଓ ସୁଟ୍ କରିପାରିବ ନାହିଁ। ତ ତୁମେ ଯେଉଁଠି ତୁମର ତୁମ ଇଏରେ ଅତ୍ୟାଚାର ହେଉଛି, ତୁମ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଉଛି, ତୁମେ ସେଇ ଟାଇମ୍ରେ ତୁମେ ଭିଡ଼ିଓ ସୁଟ୍ କରିପାରିବ। ନହେଲେ ଆଜିକା ଦିନରେ ଫୋନ୍, ସ୍ମାର୍ଟଫୋନ୍ ହେଉଛି ସମସ୍ତଙ୍କର ଗୋଟେ ଗୋଟେ ହତିଆର। ତ ସେଇ ଟାଇମ୍ରେ ଯଦି ଅତ୍ୟାଚାର ହେଉଛି, ତ ଭିଡ଼ିଓ ସୁଟ୍ ନିଶ୍ଚୟ କରନ୍ତୁ। ଯଦି ଏମିତି ଲିଗାଲ୍ ଆୱାରନେସ୍ ତୁମକୁ ଭଲ ଲାଗିଥାଏ, ମୋତେ ଫଲୋ କରିବେ and like, share, comment sure କରିବେ। ଜୟ ଜଗନ୍ନାଥ।